ମାନେ ନାଚ ଗୀତରେ ପାଳନ କଲେ ଶହୀଦ ସପ୍ତାହର ଶେଷ ଦିନ। ମାଓବାଦୀଙ୍କ ସହିତ ସପ୍ତାହର ଆଜି ହେଉଛି ଶେଷ ଦିନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ନକ୍ସଲମାନେ ପାଳନ କରିଥିଲେ ଶହୀଦ ସପ୍ତାହ। ଏଥିରେ ମାଲକାନଗିରି ଓ ସୁକୁମା ଜିଲ୍ଲାର ଶହ ଶହ ଆଦିବାସୀ ଲୋକ ଯୋଗ ଦେଇଥିଲେ। ଆଦିବାସୀ ଲୋକଙ୍କୁ ଜଙ୍ଗଲରେ ବସାଇ ପ୍ରଥମେ ମାଓ ନେତାମାନେ ଲାଲ ସଂଗଠନ ସମ୍ପର୍କରେ ଆଦିବାସୀ ଲୋକଙ୍କୁ ଅବଗତ କରିଥିଲେ। ମାଓ ସଂଗଠନ ଗରିବ ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି ବୋଲି କହିଥିଲେ ମାଓ ନେତା। ଏହା ସହିତ ମହିଳା ମାଓବାଦୀମାନେ ମଧ୍ୟ କୋଇ ଆଦିବାସୀ ଭାଷାରେ ଲୋକଙ୍କୁ ବୁଝାଇଥିଲେ। ପରେ ଗ୍ରାମବାସୀଙ୍କୁ ନେଇ ଶହୀଦ ନକ୍ସଲ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଶହୀଦ ସ୍ତମ୍ଭ ସ୍ଥାପନ କରିବା ସହ ଶୋଭାଯାତ୍ରା ମଧ୍ୟ କରିଥିଲେ। ତେବେ ଜଙ୍ଗଲ ଭିତରେ ନକ୍ସଲପନ୍ଥୀଙ୍କ ଏତେ ବଡ଼ ଆୟୋଜନ ଚାଲିଥିଲା ବେଳେ ପୋଲିସ କିନ୍ତୁ ଘଟଣା ସମ୍ପର୍କରେ ଆଦୌ ଟେର୍ ପାଇନଥିଲେ। ମାଲକାନଗିରିରୁ ପ୍ରସଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।